ଯଦି ଶ୍ରୀମନ୍ଦିର ପ୍ରଶାସନ ନିଜେ ବର୍ତ୍ତମାନ ବିଳମ୍ବ କରିବା ପାଇଁ ଚେଷ୍ଟା କରିବା ଚିନ୍ତା କରିବେ ତ ନିଶ୍ଚିତ ବିଳମ୍ବ ହେବ। ଯେମିତିକି ଆପଣ ନୂଆ ବର୍ଷକୁ ଛାଡ଼ିଦେଲେ, ନବବର୍ଷକୁ ଛାଡ଼ିକି ଆଉ ସବୁ କାଉଣ୍ଟ କରିଦେଲେ, ମୁଁ ନବବର୍ଷକୁ ହିଁ କାଉଣ୍ଟ କହୁଛି। 2023 ନବବର୍ଷ 2024 ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା କାହାର ନିଷ୍ପତ୍ତି ଥିଲା? ଯଦି ମହାପ୍ରଭୁ 2024 ନୂଆ ବର୍ଷ ଅନିଦ୍ରା ରହିପାରିଲେ, ତାହେଲେ ପହରଦିନ ଅନିଦ୍ରାକୁ କାହିଁକି ଗୁରୁତ୍ୱ ଦିଆଯାଉଛି? ଏଭଳିଆ ବହୁତ ଅନିଦ୍ରା ହୋଇସାରିଲେଣି, ମହାପ୍ରଭୁ ଗୁରୁତ୍ୱ ଦିଆଯାଉନଥିଲା। ଏବେ କ'ଣ ବର୍ତ୍ତମାନ ଏମିତି ଘଟିଯାଇଛି ଯେ ଟିକିଏ କ'ଣ ହେଲେ ବର୍ତ୍ତମାନ ମହାପ୍ରଭୁଙ୍କର ବ୍ୟବସ୍ଥାଗୁଡ଼ିକ ନିର୍ମାଣ କରିବା ପାଇଁକା ଯେଉଁ ପ୍ରଶାସନ ସେଠି ବର୍ତ୍ତମାନ ଝୁଟୁଛି, ସେବାୟତ ମଧ୍ୟ ଝୁଟୁଛନ୍ତି। ତ ଏ ଅନିଦ୍ରା ହେବାର ଏକ କାରଣ ମଧ୍ୟ ଅଛି। ଯେମିତି ଉଷୁନା ଚାଉଳ ମହାପ୍ରଭୁ ତୁମେ ଭୋଗ କରିଦେଲ, 9ଟା ହାଣ୍ଡି ଭୋଗ କଲ, 90ଟା ହାଣ୍ଡି ଫିଙ୍ଗିଲ, ଈଶ୍ୱର ଚାହୁଁନଥିଲେ ତୁମେ ଜବରଦସ୍ତି କଲ। ତ ମହାପ୍ରଭୁ ତ ନିଜେ ଓହ୍ଲେଇ ଆସିବେନି, ମହାପ୍ରଭୁ କାହା ଦ୍ୱାରା ଗୋଟେ କରେଇବେ, ଯାହାଦ୍ୱାରା ବର୍ତ୍ତମାନ ବିଳମ୍ବ ହେଲା। ପ୍ରଶାସନ କିଛି ଜାଣିନାହାନ୍ତି, ଟୋଟାଲି ଯାହା ସେବାୟତ କୁହନ୍ତି ତାହା ପ୍ରଶାସନ କରନ୍ତି। ତ ପ୍ରଶାସନ ଯଦି ନିଜେ ହୁକୁମ ଚଲେଇକି ବର୍ତ୍ତମାନ ଏହା କର ସେୟା କର ସେ କର, ଏଠି ବର୍ତ୍ତମାନ ନେତାଙ୍କର ପ୍ରୟୋଜନ ନାହିଁ। ଏଠି ନେତା ସବୁ ନାରାୟଣ ବୋଲି ବର୍ତ୍ତମାନ ଉତ୍କଳମଣି ଗୋପବନ୍ଧୁ ଲେଖିଛନ୍ତି ଯେ ଶ୍ରୀକ୍ଷେତ୍ରର ନେତା ନାହିଁ ପ୍ରୟୋଜନ, ଶ୍ରୀକ୍ଷେତ୍ର ନେତା ସବୁ ନାରାୟଣ। ଯଦି ପ୍ରତ୍ୟେକ ଲୋକ ନେତା ହୋଇଯିବେ, ତାହେଲେ ଈଶ୍ୱର କ'ଣ କରିବେ? ଏଇ ତ ପ୍ରୋବ୍ଲେମ୍ ନା, ଯେ ମହାପ୍ରଭୁ ନଅଙ୍କ ଦୁର୍ଭୋଗ ବେଳେ ବି ଭିକ ମାଗି ନଥିଲେ, ତମେ ଭିକ ମଗେଇଦେଲ, ମହାପ୍ରଭୁଙ୍କ ଭିକ ମାଗା ଚାଉଳ କେବେ ଭୋଗ ଲାଗି ନଥିଲା, ତମେ ଲଗେଇଦେଲ। ମହାପ୍ରଭୁଙ୍କ ଚାରିପଟେ କେବେ ନଳା ପାଇଖାନା ବର୍ତ୍ତମାନ ପ୍ରତିଷ୍ଠା ହୋଇନଥିଲା, ପାଇଖାନା କେବେ ଦୀପ ତମେ ଜଳେଇଦେଲ। ମହାପ୍ରଭୁଙ୍କ ମନ୍ଦିର ବେଳେ ସବୁଦିନ କେବେ ଦୀପ ଜାଳେନି, କେବଳ ମହାଦୀପ ଛାଡ଼ ତମେ ଜଳେଇଦେଲ। ମହାପ୍ରଭୁ ନେତାରେ କେବେ ଧଳା ପତାକା ଲାଗେନି, ତମେ ଲଗେଇ ତମେ ଯଦି ସବୁ ତ ବିଭ୍ରାଟ କରିବ, ତାହେଲେ ମହାପ୍ରଭୁ ତାହେଲେ ରିପ୍ଲାଏ ଦେବେ ନା? ତ ସଦ୍ୟ ମହାପ୍ରଭୁ ନିଜେ କହିଲେ, କହିଲା ଆରେ 9 ହାଣ୍ଡି ଭୋଗ ଲଗେଇ ଖୋଇଦେଲୁ, ମୁଁ ଜାଣିପାରିଲି 90 ହାଣ୍ଡି ଫିଙ୍ଗିଲା ବୋଲି ତ ମୁଁ ଅଛି, 90 ହାଣ୍ଡି ଫିଙ୍ଗା ହେଇଗଲା। ନିଶ୍ଚିତ ଯଦି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ମୁଁ ଜାଣିପାରୁନି ଯେ ମହାପ୍ରଭୁ ବର୍ତ୍ତମାନ ଜୀବିତ ଅଛନ୍ତି, ମହାପ୍ରଭୁ ବଞ୍ଚିଛନ୍ତି, ଜଗନ୍ନାଥ ବର୍ତ୍ତମାନ ଜନତା ଦେବତା, ଯାହା କରିବା ତାହା ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ ଅପେକ୍ଷା ନାହିଁ, ତ ଆମକୁ ୟାକୁ ସୂଚେଇବ କିଏ? ଆପଣ ସଚେତନ ନାଗରିକ ହେବା ଦରକାର ଅଛି ନା? ସଚେତନିକ ନାଗରିକ ହେଇସାରିଲା ପରେ ଏଠିକି ଆପଣ ଆସିବେ, ଆଗ ଜାଣିବା ଦରକାର, ବୁଝିବା ଦରକାର, କହିବା ଦରକାର। ଯଦି ଜାଣିନ ବୁଝିନ କହିପାରୁନ, ତାହେଲେ ସେଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ରହିବା ବି ଠିକ୍ ଆବଶ୍ୟକ ନାହିଁ, ସେଭଳିଆ ପ୍ରଶାସନ ବି ଠିକ୍ ଆବଶ୍ୟକ ନାହିଁ। ସରକାର ସମ୍ପୂର୍ଣ୍ଣ ଦାୟୀ, ସେବାୟତ କ'ଣ କରିବେ? ସେବାୟତ କ'ଣ କରିବେ? ଯେ ସରକାର ଯାହା କହିବ ସେବାୟତ ତାହା ବର୍ତ୍ତମାନ କରିବେ, ଯାହା ମନ୍ଦିରର ନୀତି ଅଛି ତାହା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସେବାୟତ ସମାଜକୁ ରଖାଯାଇଛି। ଆମେ ନୀତି ପରିଚାଳନା କରିବୁ, ଆମେ ନୀତି ତୁରନ୍ତ କରିପାରିବୁନି, ନୀତି ତୁରନ୍ତ କରିବା ଆପଣଙ୍କ ଦାୟିତ୍ୱ, ନୀତି ପରିଚାଳନା ଆମ ଦାୟିତ୍ୱ। ତା ଯଦି ତୁରନ୍ତ ଆପଣ ଭୁଲ ରହିବ, ତାହେଲେ ପରିଚାଳନା ନିଶ୍ଚିତ ରାସ୍ତା ଝୁଣ୍ଟିବାକୁ ପଡ଼ିବ। କଷ୍ଟ ତ ହେଉଥିବ, ଆମ ଘର ତ ଏଠି ପୁରୀ, କିନ୍ତୁ ଆମକୁ ବହୁତ କଷ୍ଟ ଲାଗୁଛି। ଆମେ ଯେମିତି ରାତି ଅନିଦ୍ରା ହେଲେ ନ ଖାଇଲେ ଆମକୁ ଯେମିତି କଷ୍ଟ ଲାଗୁଛି, ସିଏ ତ ଜଗତର ନାଥ, ଜଗତ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି। ସିଏ ଯଦି ଅନିଦ୍ରା ରହିବେ, ତାହେଲେ ଆମକୁ ବି କଷ୍ଟ ହେବ ଆଉ ତାଙ୍କୁ ବି କଷ୍ଟ ଲାଗିବ। ତେଣୁକରି ଏଇଟା ମାନେ ସରକାର ଜାଣିବା କଥା, ନିଶ୍ଚିନ୍ତ ଦାୟୀ ହେବା କଥା, ଯେହେତୁ ସରକାର ଦାୟୀ, ପ୍ରଶାସନ ବି ଦାୟୀ, ଏମାନେ ବି ଦାୟୀ ହେବା କଥା, ସେମାନେ ବି ଜାଣିବା କଥା। ଆମେ ମିଡିଆ ଆଗରେ କହିବା କ'ଣ ଦରକାର? ସେମାନେ ତ ନିଜେ ଜାଣିବା କଥା, ବୁଝିବା କଥା, ସେମାନେ ଯଦି ଜାଣୁନାହାନ୍ତି, ବୁଝୁନାହାନ୍ତି। ଆଉ ଏ ନିଶ୍ଚିନ୍ତ ମିଡିଆ ବାଲା ସାମ୍ନାକୁ ଆସିବେ, ଆମେ ବି ସମସ୍ତେ ପ୍ରଚାର କରିବୁ ଯେ ଯେ ଜଗନ୍ନାଥ ଶାନ୍ତିରେ ରୁହନ୍ତୁ, ଆମେ ବି ତାଙ୍କ ସହିତ ଶାନ୍ତିରେ ରହିବୁ। ସିଏ ଶାନ୍ତିରେ ରହିଲେ ଆମେ ଶାନ୍ତି, ସିଏ ଶୋଇଲେ ଶାନ୍ତି, ସିଏ ଖାଇଲେ ଶାନ୍ତି, ସିଏ ତ ଆମକୁ ଦେଉଛନ୍ତି ନା। ବହୁତ କଷ୍ଟ ହୁଏ, 36 କୋଟି ଜୀବକୁ ଯିଏ ଖାଇତେ ଦେଉଛି, ସେଭଳିଆ ଦେବତା ଯଦି ଉପାସ ରୁହେ, ଗୋଟେ ଭକ୍ତର ମନ ଦୁଃଖ ଆସିବନି? ଏସବୁ ଏଇ କାମ କରୁଛି ଯିଏ, ତା ପାଇଁ ବିଚାର କିଛି କର। ନିଦ କେମିତି ହବ? ଆଉ ଯୋଉମାନେ ଇଏ ଅନ୍ୟାୟ କରୁଛନ୍ତି ସେମାନଙ୍କୁ ତ ନିଦ ଆସୁଛି, ସେମାନେ ତ ଚିନ୍ତାରେ ଶୋଇଯାଉଛନ୍ତି। ପ୍ରଶାସନ ଯେତେବେଳେ ସିଏ ସବୁଟାକୁ ଦେଶ କଥା ବୁଝୁଛି, ସେ କଥାଟା ବୁଝିବା କଥା, କାହିଁକି ହଉଛି ଠାକୁର ଆଜି ଉପାସ ରହିଲେ, କାହିଁକି ତାର ନୀତି ଦିଆ ହେଲାନି? ଆଜ୍ଞା, ପ୍ରଶାସନ ମାନେ ନଜର ଦବା କଥା। ଆଉ ଯୋଉ ଗଭର୍ଣ୍ଣମେଣ୍ଟ ହାତକୁ ଯୋଉ ଜଗନ୍ନାଥ ଧାମ ଯାଇଛି, ଆମ ରାଜା ନ ବୁଝିକି ଯୋଉ ଆଜି ଗଭର୍ଣ୍ଣମେଣ୍ଟ ବୁଝୁଛନ୍ତି, ତାର ପରିକ୍ରମା ପ୍ରକଳ୍ପ ଯୋଉ ଉଦ୍ଘାଟନ ହେଇଛି, ସେଇଟା ତା ଉପରେ ସେମାନେ ଗୁରୁତ୍ୱ ଦେବା କଥା। ଜଗନ୍ନାଥ ମହାପ୍ରଭୁ ଯଦି ଅନିଦ୍ରା ରହିବେ, ଭୋକରେ ରହିବେ, ତାହେଲେ ଶ୍ରଦ୍ଧାଳୁ ବି ଭୋକରେ ରହିବା ଦରକାର, କିନ୍ତୁ ଏ ସାରା ସଂସାରକୁ ନିନ୍ଦା ହେବା ଦରକାର। ବହୁତ କଷ୍ଟ ଲାଗୁଛି ନିଶ୍ଚିନ୍ତ, ଯେତେବେଳେ ମହାପ୍ରଭୁ ଅନିଦ୍ରା ରହିବେ, ଆମେ ଭକ୍ତ ହେଇକି ସାଧାରଣ ଜନତା ହେଇକି ଆମେ ବି ଭୋକରେ ରହିବା ନିଶ୍ଚିନ୍ତ ଆବଶ୍ୟକ, ଯେହେତୁ ସୃଷ୍ଟିକର୍ତ୍ତା ସିଏ ନା, ସଂସାର ଗଢ଼ିଛନ୍ତି। ଗୋଟାଏ ରାତି ଅନିଦ୍ରା ମାନେ 12 ଦିନର ଆୟୁଷ ଗଲା, ଗୋଟାଏ ଦିନ ଯଦି ଗୋଟାଏ ମଣିଷ ରାତି ଅନିଦ୍ରା ହୁଏ, ମହାପ୍ରଭୁ ଅନିଦ୍ରା ହେଲେ ନା, ମହାପ୍ରଭୁ ଆମେ ତାଙ୍କ ସାଙ୍ଗେ ଅନିଦ୍ରା ହବୁ, ସିଏ ଆଗରେ ଦେବେ ଆମେ ପଛରେ ଦେବୁ, ତାଙ୍କୁ ନ ଧୋଇଲେ ଆମେ ଅନିଦ୍ରା ହେଇପାରିବୁନି। କଷ୍ଟ ହଉଛି ଆପଣଙ୍କୁ ଶୁଣିଲେ? ନାଇଁ, ମୁଁ ପହରଦିନ ଆସିଲି ବୁଲିଲି, ଆଜି ବି ଗୋଟେ ମୋର ସାଙ୍ଗ ଆଣିକି ଗାଡି ନେଇକି ଆଡ଼େ ପଳେଇଛି, ମୁଁ ପାଉନି 2 ଘଣ୍ଟା ହେଲାଣି, ମୁଁ କାହାକୁ ପଚାରି କଣ କରିବି?
ଆମର ଖୋର୍ଦ୍ଧା ଅରୁଗୁଳ ଯେ ମହାପ୍ରଭୁଙ୍କୁ ଅନିଦ୍ରା କଥା ଶୁଣିଲେ ଆପଣଙ୍କୁ କଷ୍ଟ ହଉଛି ନା ହଉନି ନା ସେଙ୍କୁ କାଇଁ କଷ୍ଟ ହବ ଆମକୁ କାଇଁ କଷ୍ଟ ହବ ତାଙ୍କୁ ଡାକିଲେ ଅନିଦ୍ରା ହବ ଆଜିକାଲି ଆମର ହବ ଯଜ୍ଞ ଆମେ କଷ୍ଟ କରିବୁନି ଠାକୁରଙ୍କ ପାଇଁ କଲାରୀଙ୍କର ସବୁ ଯୋଉ ଟଙ୍କା ଆଣି ଖାଇବାରେ ବ୍ୟସ୍ତ କିନ୍ତୁ ଏମାନଙ୍କର କିଛି ପରିକ୍ରମା ବୋଲି କିଛି ନାହିଁ ଏପର୍ଯ୍ୟନ୍ତ କାମ ବି ସରିନି ଉଦ୍ଘାଟନ ହେଇଗଲା ଏସବୁ ବିଜେଡିର ଗୋଟେ ଗୋଟେ ଚାଲ ବୁଝିପାରିଲେ ନା କିନ୍ତୁ ବିଜେଡି କଥା ତ ଛାଡ଼ନ୍ତୁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ୟା ଉପରେ ଗୁରୁତ୍ୱ ଦେବା କଥା ନାହିଁ ମହାପ୍ରଭୁ ଅନିଦ୍ରା ହେବେ ଏଇଟା ଉପରବାଲା ଜାଣିଛି ଆମେ କି ଜାଣି ଆମ ଉପରେ ଯେତିକି ଅଛି ଆମେ ସେତିକି ଇଏ କରିବା ମହାପ୍ରଭୁଙ୍କ କଥା ବୁଝିବାକୁ ଅକ୍ଷମ ଏ ରାଜ୍ୟ ସରକାର ଅକ୍ଷମ ତ ଅଛନ୍ତି ଯଦି ବୁଝିବାର ଥାନ୍ତା ତାହେଲେ ସବୁ ତ ପରିକ୍ରମା ସରିଥାନ୍ତା ତାହେଲେ ଉଦ୍ଘାଟନ ହେଇଥାନ୍ତା ଇଏ ଇଲେକ୍ସନ ଆଗକୁ ଅଛି ବୋଲି କାଉଳରେ ସବୁ ଏମିତି ରାମ ମନ୍ଦିର ପ୍ରତିଷ୍ଠା ହେଲା ସିଏ ସେମିତି ମୋଦି ସରକାର କଲେ ଇଏ ବି ସେମିତି ଇଲେକ୍ସନ ପାଖେଇ ଆସୁଛି ବୋଲି ଉଦ୍ଘାଟନ କରିଦେଲେ ନାଇଁ ଯେତେବେଳେ ଗୋଟେ ଭକ୍ତ ହିସାବରେ ଆପଣ ଏଇ ଖବର ଶୁଣୁଛନ୍ତି ଯେ ନାଇଁ ମହାପ୍ରଭୁ ଅନିଦ୍ରା ରହୁଛନ୍ତି କଷ୍ଟ ହଉଛି ନା ନାହିଁ ହଁ କଷ୍ଟ ହବ ନିଶ୍ଚିନ୍ତ କାହିଁକି ସିଏ ଉପାସ ରହିଲେ ଆମେ ବି ସମସ୍ତେ ଉପାସ ରହିବୁ ନା କଷ୍ଟ ହବ ନିଶ୍ଚିନ୍ତ କଷ୍ଟ ତ ଲାଗେ ଯଦି ମହାପ୍ରଭୁ ଅନିଦ୍ରା ଅଛନ୍ତି କଷ୍ଟ ଲାଗେନି କି କେମିତି ଭାବରେ ଆପଣ ଦେଖିବେ ଯୋଉ ମହାପ୍ରଭୁଙ୍କୁ ନଅଙ୍କ ଦୁର୍ଭିକ୍ଷ ଆମେ ବହୁତ ଦୂରରୁ ଆସିଛୁ ଆଜ୍ଞା ତାଙ୍କ ଦର୍ଶନ ପାଇଁ ହିଁ ଆସିଲୁ କବାଟ ବନ୍ଦ ଥିଲେ ହେଲେ ଦେଖିକି ଯାଇଥାନ୍ତୁ କା ତ ଦେଖାଇଥିଲୁ ଜଗତର କର୍ତ୍ତା ହିସାବରେ ଆମମାନଙ୍କର ପାଇଁ କିଛି ବି କରିବାକୁ ପଡ଼ିବ ତାଙ୍କୁ ମା ବାପା ହିସାବରେ ଆମେ ବି କେବେ କେବେ ଉପାସ ରହୁଛୁ ଅନିଦ୍ରା ରହୁଛୁ ସେ ତ ସୃଷ୍ଟିକର୍ତ୍ତା ନା ସେ ରହିବେ କାହାକୁ ଦେଇଦେବେ ସେ ଯେଉଁମାନେ ଏଇଟା ଏକ ବିଭ୍ରାନ୍ତକର ଏଇଟା କିଛି ଠାକୁର ତ ପାଟି ଖୋଲି କୁହନ୍ତି ନାହିଁ ଏଇଟା ଅନିଦ୍ରା ରଖିବା ଠିକ୍ ନୁହେଁ ମୁଁ ଯାହା କହିବି ଠିକ୍ ନୁହେଁ ଠାକୁରଙ୍କ ଅନିଦ୍ରା ରଖିବା ଠିକ୍ ଠାକୁର ନଅଙ୍କ ଦୁର୍ଭିକ୍ଷ ସମୟରେ ବି ଅସୁବିଧାରେ ପଡ଼ିନଥିଲେ ଅନିଦ୍ରା ରହିନଥିଲେ ଉପାସ ରହିନଥିଲେ ଆଜି ରହୁଛନ୍ତି ସରକାର ପ୍ରଶାସନ ଆପେ ଯାଇହେବେନି ସେଟା ତ ଆମେ କହିପାରିବାନି ଇଏ ହିସାବରେ କିନ୍ତୁ ଏହା ନିଶ୍ଚୟ ଦୁର୍ଭାଗ୍ୟଜନକ ଏତିକି ଆମେ କିନ୍ତୁ ସରକାରଙ୍କୁ ଅନୁରୋଧ କରିବେ ଯେ ଏ ବିଷୟରେ ଇଏ ଦେବାକୁ ନିଶ୍ଚୟ ଗୁରୁତ୍ୱ ଦେବା କହିବୁ ଆଉ ବର୍ତ୍ତମାନ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି ସବୁ ଠିକ୍ ହେଇଛି ବୁଲାବୁଲି ବାକି ଯେଉଁ କନିକା ଫ୍ରିରେ ମିଳିଲା ପ୍ରସାଦ ସେବନ କରିବା ପାଇଁ ସେ ବି ବହୁତ ଖୁସି ଲାଗିଲା ଆଜି ପର୍ଯ୍ୟନ୍ତ ନୀତି କଥାରେ ସେ ନିଶ୍ଚୟ ପ୍ରଶାସନ କିଛି ବୁଝିବା କଥା ପ୍ରଶାସନ ସେଇ ନୀତି ନିୟମକୁ ସୁଧାରିବା ପାଇଁ ଚେଷ୍ଟା କରିବା କଥା ଭକ୍ତଙ୍କ ପାଇଁ ବହୁତ ଦୁଃଖର କଥା ଯେଉଁଟାକି ଭଗବାନ ଯଦି ଉପବାସ ରହନ୍ତି ଅନିଦ୍ରା ରହନ୍ତି ହେଲେ ଭକ୍ତ କ'ଣ କରିବେ ଆଉ ପ୍ରଶାସନ କରୁଛି କ'ଣ ମନ୍ଦିର ପରିଚାଳନା କମିଟି ତାକୁ ସୁଚାରୁ ରୂପେ ପାଳନ କରିବା କଥା ଯେଉଁଟାକି ସବୁ ବ୍ୟତିକ୍ରମ ହେବା ଯୋଗୁଁ ଭକ୍ତଙ୍କ ମନରେ ବହୁତ ଦୁଃଖ ଶୁଣିନାହୁଁ କିନ୍ତୁ ବର୍ତ୍ତମାନ ଯଦି ଏ ପ୍ରକାର ଯଦି ହେଉଛି ସେଥିପାଇଁ ସରକାର ପ୍ରଶାସନ ମନ୍ଦିର ପରିଚାଳନା କମିଟି ଏମାନଙ୍କ ସାହାଯ୍ୟ ସହଯୋଗରେ ଏହାକୁ ସମାଧାନ କରିବା କଥା ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହୁଥିଲେ ଭାଇ ଯେ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପରିଚାଳନା କମିଟି ହେଉ ବା ରାଜ୍ୟ ସରକାର ହୁଅନ୍ତୁ ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ ମହାପ୍ରଭୁଙ୍କର ପୌଢ଼ ନୀତି କେମିତି ଠିକ୍ ହେବ କାହିଁକିନା ଯେଉଁ ଭକ୍ତମାନେ ଆଜି ଦର୍ଶନ କରିବାକୁ ଆସିଛନ୍ତି ସେମାନେ ସେଇଥିପାଇଁ ଦର୍ଶନ କରିବାକୁ ଆସିଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି ବା ପରମ୍ପରା ଯେଉଁ ରହିଥାଏ ସେ ଟିକେ ଭିନ୍ନ ରହିଥାଏ ଅନନ୍ୟ ରହିଥାଏ ଏବଂ ଏଭଳି ନୀତିର ଠାକୁରଙ୍କୁ ଯେତେବେଳେ ଆପଣ ଉପାସ ରଖିଲା ଭଳି ସିଚୁଏସନ୍ ହେଉଛି ନିଶ୍ଚିତ ଭାବରେ କଷ୍ଟଦାୟୀ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।